ରାଜସ୍ୱ ଖର୍ଚ୍ଚ କରି ପରିକ୍ରମା ପ୍ରକଳ୍ପ କରି ଚର୍ଚ୍ଚାରେ ଜଣେ ସରକାର। ଗୋଟିଏ ଓଡ଼ିଶାରେ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ହୋଇଥିବା ବେଳେ ଆଉ ଗୋଟିଏ ଉତ୍ତରପ୍ରଦେଶରେ ରାମ ମନ୍ଦିର ପ୍ରକଳ୍ପ। ନବୀନ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ବୋଲି ଡିଣ୍ଡିମ ପିଟୁଥିବା ବିଜେଡିକୁ ଫିକା କରିଦେଲେ ଯୋଗୀ ଆଦିତ୍ୟନାଥ। 24 ବର୍ଷର ଶାସନ ଭାର ନେଇ ଯାହା କରିପାରିନଥିଲେ ନବୀନ, ମାତ୍ର 8 ବର୍ଷର ଶାସନ ଭାର ନେଇ ତାଠୁ ଢେର ଅଧିକ କରି ଦେଖାଇଦେଲେ ଯୋଗୀ ଆଦିତ୍ୟନାଥ। ପରିକ୍ରମା ପ୍ରକଳ୍ପ ପାଇଁ ନବୀନ କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ କରିଦେଇଥିବା ବେଳେ ଟଙ୍କାଟିଏ ରାଜସ୍ୱ ଖର୍ଚ୍ଚ ନ କରି ଦାନ ଅର୍ଥରେ ରାମ ମନ୍ଦିର କରିଦେଲେ ଯୋଗୀ ଆଦିତ୍ୟନାଥ। ଅଯୋଧ୍ୟା ରାମ ମନ୍ଦିର ପାଇଁ ଯୋଗୀ ଆଦିତ୍ୟନାଥ ଖୋଲାଖୋଲି ଦାନ ମାଗିଲେ, ଆଉ ଏମିତି ଦାନ ଆସିଲା ଯେ ପ୍ରକଳ୍ପ ସରିବା ପରେ ବି କୋଟି କୋଟି ଟଙ୍କା ବଞ୍ଚିଲା, ଆଉ ମନ୍ଦିର ପରିଚାଳନା ପାଇଁ ବି ପାଣ୍ଠି ମହଜୁଦ ରହିଲା, ଆଉ ଏବେ ବି ଛୁଟୁଛି ଦାନର ସୁଅ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ପରିକ୍ରମା ପ୍ରକଳ୍ପ ପାଇଁ ନବୀନ କେବଳ ଅଫିସରମାନଙ୍କୁ ନେଇ ଗୋପନରେ ମିଟିଂ କଲେ, ଆଉ କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ କଲେ। କେତୋଟି ମଠ ମନ୍ଦିରକୁ ଭାଙ୍ଗି ପାଦଚଲା ରାସ୍ତା ଆଉ ଲାଟ୍ରିନ୍ କରି ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଲା, ଆଉ କାମ ବି ଗୋପନରେ ଚାଲିଲା। ଯଦି ନବୀନ ଉକ୍ତ ପ୍ରକଳ୍ପ ପାଇଁ ଦାନ ଦେବାକୁ ଆହ୍ୱାନ ଦେଇଥାନ୍ତେ, ତେବେ ସାରା ରାଜ୍ୟ କାହିଁ, ସାରା ଦେଶରୁ ବି ଦାନର ସୁଅ ଛୁଟିଥାନ୍ତା। କିନ୍ତୁ ଖାଲି ପ୍ରକଳ୍ପ ନୁହେଁ, ନିଜର ପ୍ରଚାର ପାଇଁ ବଡ଼ ବଡ଼ ଦଳୀୟ ପୋଷ୍ଟର ଲଗାଗଲା, ଆଉ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିଜର ବାହାଦୁରୀ ପାଇଁ ଲୋକଙ୍କୁ ବି ବୁହା ହେଲା, ଆଉ ସେ ସବୁ ପୁଣି ରାଜସ୍ୱ ଟଙ୍କାରେ। 8 ବର୍ଷ ଶାସନରେ ରହି ଯୋଗୀ ଆଦିତ୍ୟନାଥ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ପ୍ରମାଣ କରିଦେଲେ। କାରଣ ଯୋଗୀ ଆଦିତ୍ୟନାଥ ପରାମର୍ଶଦାତାଙ୍କଠୁ ପରାମର୍ଶ ନିଅନ୍ତି, କିନ୍ତୁ ନବୀନ ପଟ୍ଟନାୟକ ପରାମର୍ଶଦାତାଙ୍କ ଉପରେ ରାଜ୍ୟଭାର ଛାଡ଼ି ଦିଅନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର। Bureau report, news on Odia dot in.